ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୂଆ ଯୋଜନା ବିଷୟରେ କହିବି, ଯାହାକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଛନ୍ତି ଏବଂ ଏହି ଯୋଜନା ଦ୍ୱାରା ପ୍ରତି ମାସ 800 ଟଙ୍କା କିମ୍ବା 1000 ଟଙ୍କା ମିଳିବ। ତ କେଉଁମାନଙ୍କୁ ମିଳିବ ଏବଂ କେମିତି ମିଳିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବକୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯୋଜନାଟିର ନାମ ହେଉଛି କାରିଗର ସହାୟତା ଯୋଜନା। ତ ଦେଖିପାରୁଥିବେ ଏଠାରେ, ତ କାରିଗର ସହାୟତା ଯୋଜନା, 1 ଲକ୍ଷରୁ କମ୍ ଆୟ ଥିଲେ ମିଳିବ ମାସିକ 800 ଟଙ୍କା। ହସ୍ତଶିଳ୍ପ କାରିଗର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ମୁଖ୍ୟମନ୍ତ୍ରୀ କାରିଗର ସହାୟତା ଯୋଜନା ଘୋଷଣା କରିଛନ୍ତି। ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଏହି କାର୍ଯ୍ୟକ୍ରମ ନୋଡାଲ ବିଭାଗ ଭାବେ କାମ କରିବ। ଏହି ଯୋଜନା ଅନୁଯାୟୀ ବାର୍ଷିକ 1 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ବରିଷ୍ଠ କାରିଗରମାନଙ୍କୁ ମାସିକ 800 ଟଙ୍କା ଲେଖାଏଁ ସହାୟତା ମିଳିବ। 80 ବର୍ଷରୁ ଉର୍ଦ୍ଧ୍ୱ କାରିଗରମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏଥିପାଇଁ ଜଣେ ସର୍ବନିମ୍ନ 10 ବର୍ଷ କାରିଗର ଭାବେ କାର୍ଯ୍ୟ କରିଥିବା ଦରକାର। ହିତାଧିକାରୀ ମନୋନୟନ ନିମନ୍ତେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧୀନରେ ଏକ ମନୋନୟନ କମିଟି ଗଠନ କରାଯିବ। ହିତାଧିକାରୀ ମନୋନୟନ ପରେ ବିଡ଼ିଓଙ୍କ ଜରିଆରେ ସହାୟତା ପ୍ରଦାନ କରାଯିବ। ଓଡ଼ିଶା ହସ୍ତଶିଳ୍ପ ସାରା ବିଶ୍ୱ ଓଡ଼ିଶା ପାଇଁ ସୁନାମ ଆଣିଛି ବୋଲି ସେ କହିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣ କେମିତି ପଇସା ପାଇପାରିବେ। ତ ଯଦି ଆପଣ ଜଣେ କାରିଗର ଅଟନ୍ତି ଏବଂ ଆପଣଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ଯେମିତିକି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ରେ 1 ଲକ୍ଷ ଟଙ୍କାରୁ କମ୍ ଥିବ, ତାହେଲେ ଆପଣଙ୍କୁ 800 ଟଙ୍କା ପ୍ରତି ମାସରେ ମିଳିବ। ଆଉ ଯଦି ଆପଣ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, କାରିଗର ଅଟନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ମିଳିବ। କିନ୍ତୁ ଏଥିପାଇଁ ଆପଣଙ୍କୁ 10 ବର୍ଷ କାରିଗରୀ ଭାବେ କାର୍ଯ୍ୟ କରିଥିବା ଦରକାର, ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର, 10 ବର୍ଷ ଆପଣ କାରିଗରୀରେ ଆପଣ କାର୍ଯ୍ୟ କରିଥିବା ଦରକାର କାରିଗରରେ। ତା ସହିତ ଫ୍ରେଣ୍ଡସ୍, କେମିତି ଚୟନ କରିବେ, କେମିତି ଆପଣ ଚୟନ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, କେମିତି ଆପଣ ପାଇପାରିବେ। ତ ଦେଖନ୍ତୁ, ହିତାଧିକାରୀଙ୍କ ମନୋନୟନ ନିମନ୍ତେ ଜିଲ୍ଲା ସ୍ତରରେ ଗୋଟେ ଅଧୀନରେ ଗୋଟେ କମିଟି ତିଆରି କରାଯିବ, ଯେଉଁ କମିଟିକି ଆପଣଙ୍କ ବ୍ଲକରେ ଆପଣଙ୍କୁ ଡକାଯିବ ବିଡ଼ିଓଙ୍କ ଜରିଆରେ ଏବଂ ଯାହାକି ଆପଣ କିଛିଟା ସେଟା ପରଫର୍ମାନ୍ସ ଆପଣଙ୍କୁ କିଛି ଦେଖେଇବାକୁ ପଡ଼ିବ, ଯାହାକି ଆପଣ ଯେଉଁ କାରିଗର କାର୍ଯ୍ୟ ଶିଖିଛନ୍ତି ସେ କାମ ଯେମିତିକି ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେମିତିକି ବର୍ତ୍ତମାନ ଯେଉଁ ଲୋକମାନେ ବାଦ୍ୟ ବଜାନ୍ତି, ସିଙ୍ଗର ଅଛନ୍ତି, ସେମାନଙ୍କୁ ପଇସା 1200 ଟଙ୍କା ଲେଖାଏଁ ମିଳୁଛି, ସେମିତି ଆପଣଙ୍କୁ ମଧ୍ୟ ଏଠାରେ ସେମିତି ଆପଣଙ୍କୁ କିଛି ସେଟା ପରଫର୍ମାନ୍ସ କରିବାକୁ ପଡ଼ିବ, କିଛି ଦେଖେଇବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ଚୟନ କରିବେ, ଆପଣଙ୍କୁ ସିଲେକ୍ଟ କରିବେ, ତାପରେ ଆପଣଙ୍କୁ ପଇସା ଦିଆଯିବ। ତ ଏଥିରେ କାରିଗରମାନଙ୍କ ସୃଜନଶୀଳତା ସହିତ ଆମ ମହାନ ସଂସ୍କୃତି ପରମ୍ପରା ସୁନ୍ଦର ଉପସ୍ଥାପନ ମଧ୍ୟ ଦେଖିବାକୁ ମିଳିବ, ଯେଉଁଥିରେ କି ଲୋକ ଆମ କାରିଗରମାନେ ପୁଣି ଥରେ ଉତ୍ସାହିତ ହେବେ ଆଉ ମୋଟିଭେଟ୍ ହେବେ ଏବଂ ସେମାନେ ନୂଆ ନୂଆ କିଛି ତିଆରି କରିବାକୁ ଚେଷ୍ଟା କରିବେ। ତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଅନେକ ସମ୍ମାନ ପ୍ରଦାନ କରୁଛନ୍ତି। ତ ଏଥିପାଇଁ କିଛି ସମ୍ମାନ ମଧ୍ୟ ପ୍ରଦାନ କରାଯାଉଛି। କଳା ଓ ପ୍ରତି ସମର୍ପିତ ଏହି କାରିଗରଙ୍କ ମଧ୍ୟରେ ଅନେକ ଅର୍ଥାଭାବ ମଧ୍ୟ ରହିଛି, ଯେଉଁଥିରେ କି ଛୋଟ ଛୋଟ କାରିଗରମାନେ ଅଛନ୍ତି, ସେମାନଙ୍କୁ କିଛି ପଇସା ଟଙ୍କା ନାହିଁ, ସେମାନେ ଭଲ ଭାବରେ ୟୁଜ୍ କରିପାରୁନାହାନ୍ତି, କିଛି ଜିନିଷ ତାଙ୍କ ପାଖରେ ନାହିଁ, ସେଥିପାଇଁ ଏହି ଅର୍ଥ ତାଙ୍କୁ ମିଳିବ, ଅର୍ଥ ଅଭାବ ଅଛି, ସେଥିପାଇଁ ଏହି ଯୋଜନାଟି ବାହାର କରିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ସୋ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ବି ଆପଣ କାରିଗର ନୁହନ୍ତି, ତାହେଲେ ଅନ୍ୟ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯିଏକି ସେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବ। ସୋ ଗାଇଜ୍, I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ତଳେ ଥିବା ଲାଲ କଲର ସବସ୍କ୍ରାଇବକୁ ଦବାଇକି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଠାରୁ ଯୋଜନା ଭିଡ଼ିଓ ଗୁଡ଼ିକ ମିସ୍ ନ ହୋଇଯାଉ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।